କେଉଁଠି ମହିଳା ମାନେ ଫାଷ୍ଟ, ଯଦି ମହିଳା ମାନେ ଫାଷ୍ଟ ହେଇଥାନ୍ତା ତିନି ଦିନ ହେଲାଇ ବିଚ୍ ରାସ୍ତାରେ ପଡି ନଥାନ୍ତି, ତିନି ଦିନ ହେଲାଇ ଥାନା ଆଗରେ ପଡିଛି ନ ଖାଇ ନ ପିଇକି। ମତେ ରାତି 11:00 ଘରୁ ବାଡ଼େଇକି ବି ବାହାର ବି କରିଦେ। ମ୍ୟାରେଜ ଆମର 5 November 2023 ହେଇଥିଲା। ଆଜ୍ଞା, କେମିତି କ'ଣ ଚିହ୍ନା ହେଇଥିଲା ତାଙ୍କ? ଆମର ସେ ରିଲେଟିଭ ହିସାବରେ ହେଇଥିଲା, ବଟ୍ ଚିହ୍ନା ପରିଚୟ ଫେସବୁକ୍ରୁ ହେଇଥିଲା। ନାଇଁ ନାଇଁ, ଆଗରୁ ମୁଁ ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଥିଲି, ବଟ୍ ଫ୍ରିଜ୍ ନଥିଲା। ଯେତେବେଳେ ତାଙ୍କ ଘରକୁ ଗଲି, 2 ମାସ ରହିଲା ପରେ ତାଙ୍କ ଟର୍ଚର୍ ଷ୍ଟାର୍ଟ ହେଲା। ଟର୍ଚର୍ ପରେ ମୋତେ ତାଙ୍କ ଘର ଲୋକ ଯୌତୁକ ନିର୍ଯାତନାଟା ଆରମ୍ଭ କଲେ। ତାଙ୍କ ଟର୍ଚର୍ ଇଏରେ ମୋର ଫିଟ୍ସ ଆସିଲା। ଏବେ ଫିଟ୍ସ ମୋର ଯେଉଁ ଆସିଛି, ସେ କହନ୍ତି ଆମେ ନେବୁ ନାହିଁ ଝିଅକୁ ଜମା। ମୁଁ ଏବେ ଚାହୁଁଛି ଜନମାନତା ମ୍ୟାଡ଼ାମ୍ ମାନେ ମୋତେ ଏବେ ନ୍ୟାୟ ଦେବେ, ନହେଲେ ମୁଁ ଏବେ ସୁଇସାଇଡ୍ କରିବି। ଆଚ୍ଛା, ଫିଟ୍ସ କେବେ କ'ଣ ଆସିଥିଲା ଆପଣଙ୍କର? ଫିଟ୍ସ ତାଙ୍କ ଘରେ 3 ମାସ ରହିଲା ପରେ ମୋର ଫିଟ୍ସ ଆସିଲା। କେବେ ଆସିଲେଣି ଘର ଛାଡ଼ିଲେଣି କେବେ? ସେ 2 ମାସ 3 ମାସ ହେଲାଣି ମୋ ଘରେ ନେଇକି ମୋତେ ଛାଡ଼ି ଦେଇଛନ୍ତି। ମୋତେ ରାତି 11:00 ଘରୁ ବାଡ଼େଇକି ବି ବାହାର ବି କରିଦେଲେ। ବାହାର କରିଦେଲା ପରେ ମୁଁ ଥାନାକୁ ବି ଗଲି ରାତିରେ। ସେଠି ରାତିରେ ରହି ମୋତେ ବି ସେ ନେଇକି ଥାନାବାଲା, କେଉଁ ଥାନା? ଖୋର୍ଦ୍ଧା ଆଦର୍ଶ ଥାନା, ସେ ନେଇକି ଉଜ୍ଜଳା ସେଣ୍ଟର୍ରେ ରଖିଲେ। ଏବେ କ'ଣ ଚାହୁଁଛନ୍ତି? କ'ଣ? ମୁଁ ଏବେ ଚାହୁଁଛି ଜନମାନତାଟି ମୋତେ ନ୍ୟାୟ ଦେବେ। ପ୍ରତିଶ୍ରୁତି ତ ଦେଇଛନ୍ତି ମୋତେ, ଏବେ ସରକାରଙ୍କର ସେ ଯେଉଁ କହିଛନ୍ତି ଯେ ମହିଳାମାନେ ପ୍ରଥମେ ଫାଷ୍ଟ, କେଉଁଠି ମହିଳାମାନେ ଫାଷ୍ଟ? ଯଦି ମହିଳାମାନେ ଫାଷ୍ଟ ହେଇଥାନ୍ତା ତିନି ଦିନ ହେଲାଇ ବିଚ୍ ରାସ୍ତାରେ ପଡ଼ିନଥାନ୍ତି, ତିନି ଦିନ ହେଲାଇ ଥାନା ଆଗରେ ପଡ଼ିଛି ନ ଖାଇ ନ ପିଇକି। ନା ନା, ଦେଖା ହବୁ, ଯେ ମୋର ନ୍ୟାୟ ନ ଆସିଲା ଯାଇକି ମୁଁ ଯିବି ସାର୍ଙ୍କ ସହିତ ଦେଖା ହେବି, କଥା ହେବି।